କିଆ ବୁଦା ହଲେଇବା କଥା କଣଟେ କରୁଛୁ କାଇଁ ଲୋକ ମାନେ ଯୋଉ ଛିଚାକର କରୁଛନ୍ତି ତତେ କଣ ଭଲ ଲାଗୁଛି ତୁ ନିଜେ ଚିନ୍ତା କରି କହ ଆଜି ଯାଏ ଛୋଟା କଣାକୁ ଯା ଗୋଟେ ଟଙ୍କାକୁ ପଟେଇ ପାରୁଛୁ ଆଲୋ ଅନଉଛୁ କଣ ଦେଖିବୁ ସେକି ନେଇଯିବି ଗୋଟେ କଥା ମନେ ରଖ ଛଣ ଘରକୁ ବାଉଁଶ ବତା ତୋ ଭଳିଆ ମୁଁ ଯେତେବେଳେ କଲେଜ ଯାଉଥିଲି କରିଥିଲି ମୁଁ 7 ଘଇତା ମିଛ କଥା ମଲା ମୋର କଣ ଦମ ନଥିଲା ନା କଣ ପଦାକୁ ଶୁଭୁଛି ଟିକେ ହାଉଲେ କୁହ ଅଛି ଯଦି ତମ ଦମରୁ ମତେ ଚାମୁଚେ ଦିଅ ଚଳୁଆ ପାଟିଟାକୁ ରଗୁଅ ନା ନହେଲେ କିଛି ମାନିବିନି ଖାଲି ଆଇଁଷ ବାହାର କରିବି ଚିକେନ ନା ମଟନ କୁହନ୍ତି ଯେ ଏଠି ଛୁଆଟା ଠିଆ ହେଇକି ଅଡୁଆ କଲା ହ୍ୟାଲୋ ମା ପ୍ରୀତି ତୁ ଟିକେ ଭିତରକୁ ଗଲୁ ତୋ ବୋଉ ପାଟିରୁ ଦେଖିଆ କି ଆଇଁଷ ବାହାରୁଛି ଟିକେ ଚାଖିବା ଏଇଠି ଧନ ଟିକେ ଜିରା ଗୁଣ୍ଡ ଧନିଆ ପତ୍ର ମିଶେଇକି ଜମେଇକି ବାହାର କରିବ ଯେମିତି ଖାଉ ଖାଉ ଏନର୍ଜି ମିଳିବ ଏ ଧନ ବାହାର କର ଆଣ୍ଡି କୁଣ୍ଡେଇ ହଉଛି ଯଦି ମୋ ସାଙ୍ଗରେ ନ ଲାଗି ଯାଇ କଂକ୍ରିଟରେ ଖସି ଦିଅ ଭଲ ହେଇଯିବ ଏଇଟା କି ଆଇଁଷ ଯେ ଏ ଧନ ଟିକେ ହାର୍ଡ କର ଛୁଆଟା ପା ଅଛି ରାତି ବେଳକୁ ତମ ଗଲୁ ମାରୁଛି ରୁହ ହ୍ୟାଲୋ ମା ତୁ କାନ୍ଦୁଛୁ କଣ ପାଇଁ କାହାର ମାଣ୍ଡୁ ହବା ମୋ ଭାଗ୍ୟରେ ନାହିଁ ହବୁ ମା ତୁ ନିଶ୍ଚୟ ଯାହାର ହେଲେ ଦିନେ ମାଣ୍ଡୁ ହବୁ ଆଲୋ ସରିଲେ କାହାଣୀ ମରନ୍ତି ଗୁଣ୍ଡା ମାଣ୍ଡୁକୁ ମିଳଇ ମହାଲ ମାଣ୍ଡା ଆଉ ତାପରେ ବଥା ରହିବନି ତୋ କମର ସଣ୍ଡା ତୁ ଗୋଟେ କାମ କରିବୁ କାଲିଠୁ କଲେଜ ବଦଳରେ ଖାଲି ପାର୍କ ବୁଲିବୁ ଓକେ ତମେ ମାନେ ଯୁଆଡେ ଯାଉଛ ଯାଅ ମୁଁ ଯିବିନି କିଲୋ ତୋ ପଛରେ କଣ ଚେର ଲାଗି ଯାଇଛି ଠିକ ଅଛି ତୁ ଏଇଠି ଥା ଆମେ ଟିକେ ଖେଳ କରିକି ଆସୁ ହଉ ଯାଅ